ଲୋକ ସଂଖ୍ୟା 2500 ହେଲେ ନଳକୂପ ଗୋଟିଏ। ପାଣି ପାଇଁ ଲାଗୁଛି ଲମ୍ବା ଲାଇନ। ଖରା ବର୍ଷା ଆଉ ଶୀତରେ ଜଳ କଷ୍ଟ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ମାଟିଆପାଲି ଗାଁର। ଓଭରହେଡ୍ ଟ୍ୟାଙ୍କ ଅଛି, ଗାଁ ସାରା ପାଇପ୍ ବିଛା ହୋଇଛି, ଷ୍ଟାଣ୍ଡ ପୋଷ୍ଟ ବି ଅଛି, ହେଲେ ପାଣି ଆସୁନି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଦୁଇ ମାସ ହେଲା ହେଉନି ଜଳ ଯୋଗାଣ। ଗାଁରେ ବସୁଧା ଯୋଜନାରେ ଜଳ ଯୋଗାଣ ପ୍ରକଳ୍ପ ବି ଅଛି, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ପାଣି ପାଇପାରୁନାହାନ୍ତି ଲୋକେ। ଫଳରେ ଏକମାତ୍ର ନଳକୂପ ଉପରେ ନିର୍ଭର ପୁରା ଗାଁ। ପାଣି ଗରାଇ ପାଇଁ ଲାଇନ ଲାଗିବାକୁ ପଡୁଥିବା ଅଭିଯୋଗ ହୋଇଛି। ମାଟିଆପାଲିରେ 2500 ଲୋକ ରହୁଥିବା ବେଳେ ଆଜି ଯାଏ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରୁନାହିଁ। ପାନୀୟ ଜଳ ପ୍ରକଳ୍ପ ମେସିନ ଖରାପ ହୋଇଛି, ଆଜି ଯାଏ ମରାମତି ହେଲାନି। ଏନେଇ ଅନେକ ଥର ପ୍ରଶାସନକୁ ଜଣାଇଥିଲେ ବି ଫଳ ଶୂନ। ଅପରପକ୍ଷେ ଯେଉଁଠାରୁ ଅଭିଯୋଗ ଆସୁଛି ଆମେ ତୁରନ୍ତ ସମାଧାନ କରୁଛୁ ବୋଲି କହି କଥା ସାରିଦେଲେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ। ମାସେ ଦୁଇ ମାସ ହେଲାନ ମଟର ନେଇ ଚଲବାର, ଗୋଟେ ନଳକୂଆରୁ ସମସ୍ତେ ପାଣି ନଉଛନ୍, ସେ ମୁଡ଼ୁ ଇ ମୁଡ଼ ସାକେ ଆସୁଛନ୍, ଆର୍ ପାଣି ଲାଗି କେତେ ଅସୁବିଧା ହଉଛେ। ଏକା ହେଇଛେ ମଟର ପୁଡ଼ିଛେ କି କେନ୍ତା ହେଇଛି ସେଟା ତ ନେଇ ଆସବାର ପାଣି ନେଇ। ଦିନେ ଆସିଲେ ସବୁ ଖୁଲି ଖୁଲା କରି ଘିଚି ଘୁଚା କରି ପଲାଲେ, ସେଦିନ ଆର ସଜେଇ ସୁଜା ନେଇ ଆସବା। ଆମର ଗାଁ ପାଣି ଅସୁବିଧା ବହୁତ ହଉଛେ। ସେ ସବୁବେଳେ ପାଣି ଦଉଥିଲେ ଯେ ତିନି ମାସ ହେଲା ସେଟା ମଟର ପୁଡ଼ିଛେ ବୋଲି ସଜେଇ ନେଇଛ ସଜେଇ ନେଇଛନ୍ ବୋଲି କହୁଛନ୍, ବୋଲେ ସେ ପାଣି ଦେବାର ନେଇ। ସେ ମଟର ସଜା ହେଲା କି ନେଇ ହେଲା ଯେ ଆମେ ସେଟା ନେଇ ଜାଣବାର ପବ୍ଲିକ। ବାକି ଆମେ ନଳକୂଆଁରେ ବି ସେଟା ପାଣି ଛିର୍ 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 ବାରୁଛେ, ଗୋଟେ ମାଇ ଯଦି ଆସ୍ବା ବୋଲେ ତାକେ ତିନି ଘଣ୍ଟା ଲାଗୁଛେ ପାଲି କରିକି ନେବାର ଲାଗି। ପାଣିର ଅସୁବିଧା ଆଜ୍ଞା ମୋଟାମୋଟିରେ ବହୁତ। ଆମ ପାଖକୁ ଯେଉଁ ମେସେଜ ଯେତେବେଳେ ଯାହା ଆସୁଛି ଲୋକଙ୍କଠାରୁ ହଉ, 1916 କମ୍ପ୍ଲେନ୍ ମାଧ୍ୟମରେ ହଉ କିମ୍ବା ଫୋନ୍ ମାଧ୍ୟମରେ ହଉ, ସେଟା ଆମେ ସଜାଡ଼ୁଛୁ ଏବଂ ଲୋକଙ୍କୁ ଦିଆ ଚାଲିଛି। ଏଥିରେ ଲୋକଙ୍କର ସହଯୋଗ, ପାଣି ଚାଲିବା ପାଇଁ ଲୋକଙ୍କର ସହଯୋଗ ଏକାନ୍ତ। ନାକୁ ମାତ୍ର ରହିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା, ବାସ୍ତବତା ବଖାଣୁଛି ମାଟିଆପାଲିବାସୀଙ୍କ ଦୁଃଖ। ଆଉ କେତେ ଦହଗଞ୍ଜ ହେଲେ ଦୂର ହେବ ଜଳ କଷ୍ଟ? ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।